ଆଜ୍ଞା ଆମେ ସ୍ୱାର୍ଥ ଦେଖିକି ଭୋଟ ଦେବା, ପଇସାରେ ଭୋଟ ଦେଇ ଦେବା। ଟଙ୍କା କିଏ ବାଟିଲା ଆଜ୍ଞା? ଏଠି ବିଜୁ ଦଳର ଯେ ଅଫିସ ଥିଲା ସେ ପାଖ ଘର ପାଖ ସମସ୍ତଙ୍କୁ ଡାକି ନେଇକରି ସେନ ଦେଲେ, ସେଟା ଶପଥ କରାଇଲେ। ସେଥିରେ ଆମ ପଞ୍ଚାୟତ ଯୋଗାଣ ସହାୟତ ଦୁଇ ଜଣ ଯେଉଁମାନେ ସରକାରୀ କର୍ମଚାରୀ କୁହନ୍ତି ଟଙ୍କା ଦେଲା ବୋଲି ଶପଥ କରିଥିଲେ, ସେମାନେ ସବୁ କହୁଛନ୍ତି ଆସିକି ଆମକୁ କହିଲେ କି ଆମକୁ ଶପଥ କରିକି ଦଉଛନ୍ତି ବୋଲି, ସେଥିପାଇଁ ଆମେ ଯାଇକି ବିରୋଧ କରିଲୁ। ବା ଟଙ୍କା ଦିଏ କିଏ ଦେଲା ଟଙ୍କା, କେତେ ଟଙ୍କା ଦେଇଛି ଆପଣଙ୍କୁ? ପଇସା ନେବ ଶପଥ କରବ ବୋଇଲେ ଯେ ମୁଇଁ ତୁମର ପଇସା ନି ନିଏ, ମୁଇଁ ଶପଥ ନି କରେ ବୋଇଲେ। କିଏ ଟଙ୍କା ଯାଚୁଥିଲା? ଆମର ୱାର୍ଡ ମେମ୍ବର। ୱାର୍ଡ ମେମ୍ବର ଟଙ୍କା ଯାଚୁଥିଲା? କେତେ ଟଙ୍କା? ହଜାରେ। କଣ କହିଲା ସେ ଟଙ୍କା ଦେଲା ବୋଲେ? ଶପଥ କରବ ବୋଲେ ପଇସା ନେବ। କଣ ପାଇଁ ଶପଥ କରିବା? ଟଙ୍କା ହଜାର ହଜାର ନିଅ, ଶପଥ କର। ଆଉ ତାର ମାନେ ଶଙ୍ଖରେ ଭୋଟ ଦେବ କହିଲେ, ଭୋଟ ଦେବ କହିଲେ କେତେ ଜଣ ବାଣ୍ଟିଲେ ଟଙ୍କା? ସେମାନେ ଏଇ ୱାର୍ଡ ମେମ୍ବର ଥିଲା, ଭୋଲା ଥିଲା, ଆଉ ଗୋଟେ ଲୁକିନି ଚିହ୍ନା। ଆଜ୍ଞା, କେତେ ଟଙ୍କା ପାଇଛ? ହଁ, ହଜାର ଟଙ୍କା। କଣ ପାଇଁ ପାଇଲ? କିଏ ଦେଲା ଟଙ୍କା? ଏ ୱାର୍ଡ ମେମ୍ବର ଦେଲି। କଣ ପାଇଁ ଦେଇଛି? ଏ ଭୋଟ ଦେବା ପାଇଁ। ହଁ, କାହାକୁ ଭୋଟ ଦେବା? ଏ ଶଙ୍ଖକୁ କହିଲି, ଶଙ୍ଖକୁ ଭୋଟ ଦେବା ପାଇଁ। ହଁ, ଆମେ କହୁଛୁ ଏଇ ଯୋଉ 99 ବୁଥ ଅଛି ସେଟା ବନ୍ଦ ହେଇଯାଉ। କଣ ପାଇଁ ବନ୍ଦ ହବ? ଇଲେକ୍ସନ କଣ ପାଇଁ ବନ୍ଦ ହବ? କାହିଁକି ସମସ୍ତଙ୍କୁ କିଣିଲେ ନା, ଶାସକ ଦଳ କିଣିଦେଲା, 350-350 ଲୋକଙ୍କୁ ପଇସା ଦେଇକି କିଣିଲା, ତ କାହିଁକି ଭୋଟ ହବ ଏଠି? ଏ ବାସ୍ତବରେ ଆଜ୍ଞା ଆପଣ ମାନେ କଣ ଚାହାନ୍ତି ସବୁ? ସେଟା ନୁହଁ ଆଜ୍ଞା, ଆମେ ବି ଏଇଟା ଚାହୁଁଛୁ, ଇଆଡ଼େ ଆମର ଧର ଯେନ୍ଟାକି ଆମେ ଭାବିଥିନୁ କି ଭୋଟ ଦେବୁ ବୋଲିକିରି ଚାହୁଁଥିନୁ, ଆମର ହାତର ଭୋଟ ତ ସବୁବେଳେ କିଣି ନେଇଗଲେ ବୋଲେ ସେ ମାନେ ତାଙ୍କ ପଇସା ବଣ୍ଟିକରି ସେମାନେ ଭୋଟ କିଣି ନେଇଗଲେ। ଏବେ ପଇସା ଯାହାଠୁ ପାଇଲେ ତାକୁ ଭୋଟ ଦେବେ ନା ନାଇଁ? ନାଇଁ, ଆମେ ଟଙ୍କା ଦେଇଛନ୍ତି, ଆମକେ ଟଙ୍କା ଯେନ୍ ଦେଇଛନ୍, ଆମକେ ଟଙ୍କା ଶପଥ କରିକି ଟଙ୍କା ଦିଆଯାଏ କି? ଆମ କମାଳା ପଇସା ଆମକୁ ନେଇକରି ଶପଥ କୁ ଖାତିର କରିବେ ନାହିଁ, ଟଙ୍କା ଖାତିର ନାହିଁ, ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ। ହଁ, ଭଲ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ଆପଣ ଦେଖୁଛନ୍ତି ଇଏ ହଉଛି ସେଇ ଶାସକ ଦଳ ଗତ ରାତିରେ ନେତା ବାଣ୍ଟିଥିବା ଟଙ୍କାର ଇଏ ହଉଛି ଭିଜୁଆଲ। ବାସ୍ତବରେ ଗୋଟିଏ ଗାର ଦୃଶ୍ୟ ହିଁ ବୟାନ କରୁଛି, ମୋ ସହଯୋଗୀ ସନ୍ତୋଷ ଜାମି ଦେଖାଉଥିଲେ ଗୋଟିଏ ଗାର ଦୃଶ୍ୟ, ଇଏ ଆଉ ଗୋଟିଏ ଗାର ଦୃଶ୍ୟ, ଦୁଇଟି ଗାର ଦୃଶ୍ୟ ବୟାନ କରୁଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କେମିତି ଟଙ୍କା ବାଣ୍ଟିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ଶାସକ ଦଳ ନେତା ମନ୍ତ୍ରୀମାନେ, କାରଣ ବିଗତ ଦିନ ଅଭିଯୋଗ କରି ଆସୁଛନ୍ତି ବିରୋଧୀ ନେତାମାନେ କି ବାସ୍ତବରେ ଟଙ୍କା କାରବାର ଚାଲିଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏ ଉପରେ ନିର୍ବାଚନରେ ଶାସକ ଦଳ ଖର୍ଚ୍ଚ କରିଛି। ଇଏ ଜ୍ୱଳନ୍ତ ଉଦାହରଣ ଗ୍ରାମବାସୀଙ୍କର ଅଭିଯୋଗ। ଆମେ ଏବେ ଟଙ୍କାରେ ପ୍ରଲୋଭିତ ହବୁ ନାହିଁ, ଅଞ୍ଚଳ ରାଜ୍ୟ ବିକାଶ କରିବ, ଭଲ ପ୍ରାର୍ଥୀଟିଏ ଦେଖି ତାକୁ ଭୋଟ ଦେବୁ। ଏବେ ଅପେକ୍ଷା ରହିଲା ପଦ୍ମପୁରବାସୀ କିଭଳି ଭାବେ ଜବାବ ଦେଉଛନ୍ତି ଟଙ୍କା ପଇସାକୁ ଖାତିର ନ କରିକି। ନିଶ୍ଚିତ ଭାବରେ ପଦ୍ମପୁରବାସୀ ସଚେତନ ହୋଇଛନ୍ତି, ଏଥର ଉପଯୁକ୍ତ ପ୍ରାର୍ଥୀଟିକୁ ଚୟନ କରିବେ।